ହେଲା। ଏଇ ଦେଖନ୍ତୁ ଆମର ପାଣି ନେଉଛି ଯାଇକି ଆମର ମହେଶ୍ୱର ମୁଣ୍ଡା ମହେଶ୍ୱର ବାବୁ ସେ ଟିକେ ଗାଲ୍ପି ହେଇଗଲା ନାଁଟା ଆପଣ ଟିକେ ସୁଧାରି ଦେବେ ନାଁଟା ଗାଲ୍ପି। ଏଇଠି ଏତେ ପାଣି ଡାଳା ଅଛି ଦେଖିପାରୁଥିବେ। ଗୋଟେ ଟିଣର ଆଉ ଗୋଟେ ଡବାକୁ ତାପରେ ଏବେ ଗଛରେ ଢାଳା ହବ। ଦେଖନ୍ତୁ ଏଇନା କେମିତି ଢାଳା ହବ ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ। ଯଦି ଦେଖୁଛନ୍ତି ଆପଣମାନେ ବି କରନ୍ତୁ, ଲାଇକ୍ କରନ୍ତୁ। ଏଇଟା ଦେଖନ୍ତୁ କେମିତି ପାଣିଟା ବାହାରୁଛି। ନହେଲେ ଆପଣମାନେ ବି ଟିକେ ଶିଖିବେ ଆମଠୁ ଦେଖିକି। ଏମିତି କରିବେ, ଆପଣମାନେ କଲେ ଆମକୁ ବି ଟିକେ ହାଲକା ହେଇଯିବ। ଆପଣ ଚାଷୀ ଭାଇ, ଆପଣ କେତେ ପନିପରିବା କିଣିକିନା ଖାଇବେ। ଏଇଭଳିଆ ଦେଖନ୍ତୁ କାମ ଶିଖନ୍ତୁ, ଚାଷ କରନ୍ତୁ, ଆଉ ଆପଣ ଆରାମସେ ଘର ଚଳନ୍ତୁ। ଆଜିକାଲି ବାଇଗଣ ରେଟ୍ ହେଲାଣି 80 ଟଙ୍କା। ତେଣୁକରି ଆପଣ ଯଦି ନିଜେ ବାଇଗଣ ଗଛଟା ଦୁଇଟା ଲଗାଇ ଦେଇଥିବେ ତାହେଲେ ଆଉ କିଣିବାକୁ ପଡ଼ିବନି। ପାଣି ତ ଆପଣଙ୍କର ଏଇନା ସୁବିଧା ଅଛି, ରେଙ୍ଗାଲି ପାଣି ଛାଡ଼ି ଦେଇଛି।